75 ବର୍ଷରେ ଆମ ସ୍ୱାଧୀନତା ଓ ଗଣତନ୍ତ୍ର 7.5 ଦଶନ୍ଧିର ବିକାଶ ଯାତ୍ରା ଗ୍ରାମସଭା ପଞ୍ଚାୟତରୁ ସଂସଦ ଲୋକମତ ହିଁ ସବୁଠୁ ଉପରେ ପୂରଣ ହେଉଛି କି ଲୋକଙ୍କ ଆକାଂକ୍ଷା ସରକାରଙ୍କ ମାଳମାଳ ଯୋଜନା ପ୍ରତି ସପ୍ତାହରେ ଗୋଟିଏ ସରକାରୀ ଯୋଜନା ନେଇ ଆମେ ଲଢ଼ିବୁ ଆପଣଙ୍କ ମତ ସରକାର ଫେଲ୍ ପାସ୍ ଆଭରେଜ୍ ନା ଏକ୍ସଲେଣ୍ଟ ଆପଣ କରିବା ଆକଳ ଆମର ବିଶେଷ କାର୍ଯ୍ୟକ୍ରମ ଲୋକ କଲ୍ୟାଣ ପ୍ରତି ରବିବାର ରାତି 10:30 ରେ।